ସେତୁବନ୍ଧାସନ ସେତୁବନ୍ଧର ଅର୍ଥ ବନ୍ଧ ନିର୍ମାଣ। ଏହି ଆସନରେ ଆପଣଙ୍କ ଶରୀରର ଭଙ୍ଗୀ ସେତୁ ସଦୃଶ ପାଲଟିଯାଏ। ଏହି ଆସନକୁ ଚତୁଷ୍ପଦ ଆସନ ମଧ୍ୟ କୁହାଯାଏ। ଗୋଡ଼ ମଧ୍ୟରେ ବ୍ୟବଧାନ ରଖି ତଳେ ପିଠି ଲଗେଇ ଶୋଇଯାଆନ୍ତୁ ଆଉ ଆପଣଙ୍କ ହାତ ଦୁଇଟିକୁ ତଳେ ରଖନ୍ତୁ ଯେମିତି ପାପୁଲି ଦୁଇଟା ଉପରକୁ ମୁହଁ କରି ରହିବ। ଏହି ଆସନକୁ ଶବାସନ କୁହାଯାଏ। ଏବେ ଗୋଡ଼ ଦୁଇଟିକୁ ଯୋଡ଼ି ଦିଅନ୍ତୁ। ଗୋଡ଼ ଦୁଇଟିକୁ ଯୋଡ଼ିକି ନିତମ୍ବ ପାଖକୁ ଆଣନ୍ତୁ। ପାଦ ଦୁଇଟିର ଗଣ୍ଠିକୁ ହାତରେ ଜାବୁଡ଼ି ଧରନ୍ତୁ। ଏବେ ଧୀରେ ଧୀରେ ପ୍ରଶ୍ୱାସ ନିଅନ୍ତୁ ଆଉ ଯେତେ ଉପରକୁ ସମ୍ଭବ ଅଣ୍ଟାକୁ ଉପରକୁ ଉଠାନ୍ତୁ ଯେମିତି ଆପଣଙ୍କ ଶରୀର ଏକ ସେତୁ ଭଳି ଦେଖାଯିବ। ମନେ ରଖନ୍ତୁ ଆପଣଙ୍କ ମୁଣ୍ଡ ଏବଂ କାନ୍ଧ ତଳେ ଲାଗିବ ଯେମିତି ଆଣ୍ଠୁ ଏବଂ ଗୋଡ଼ ଏକ ସରଳ ରେଖାରେ ରହିବ। ଶେଷ ପର୍ଯ୍ୟାୟରେ ଆପଣ ଚାହିଁଲେ ଦୁଇ ହାତରେ ଅଣ୍ଟାକୁ ଧରି ରଖିପାରିବେ। ଏହି ସ୍ଥିତିରେ 10-30 ସେକେଣ୍ଡ ରୁହନ୍ତୁ। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବେ ନିଅନ୍ତୁ। ସେତୁବନ୍ଧ ଆସନ ଆପଣଙ୍କ ତଳ ପିଠିର ମାଂସପେଶୀକୁ ଶକ୍ତ କରେ। ଏହି ଆସନ ଆପଣଙ୍କ ଉଦର ମଧ୍ୟସ୍ଥ ପାକସ୍ଥଳୀକୁ ସମ୍ପ୍ରସାରିତ କରେ ଯାହାଦ୍ୱାରା କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିଥାଏ। ସେତୁବନ୍ଧାସନ ହୃଦ୍ରୋଗୀମାନଙ୍କ ନିମନ୍ତେ ହିତକାରୀ। ଯଦି ଆପଣଙ୍କ ଅନ୍ତର୍ଘା କିମ୍ବା ହାର୍ନିଆ ଅଛି ତେବେ ଏ ଆସନ କରନ୍ତୁ ନାହିଁ। ଗର୍ଭବତୀ ମହିଳା ଏ ଆସନ ସାବଧାନତାର ସହ କରନ୍ତୁ କିମ୍ବା ପ୍ରଶିକ୍ଷକଙ୍କର ସାହାଯ୍ୟ ନିଅନ୍ତୁ। ସେତୁବନ୍ଧାସନ ସ୍ଥିତିରେ 10-30 ସେକେଣ୍ଡ ରହିବା ପରେ ଆସ୍ତେ ଆସ୍ତେ ପ୍ରଶ୍ୱାସ ନିଅନ୍ତୁ। ଅଣ୍ଟାକୁ ତଳେ ଲଗେଇ ଦିଅନ୍ତୁ। ପାଦ ଗଣ୍ଠିକୁ ଛାଡ଼ି ଦିଅନ୍ତୁ। ତାପରେ ଶବାସନ ସ୍ଥିତିରେ ଆରାମ କରନ୍ତୁ। ସେତୁବନ୍ଧାସନ ନିୟମିତ କରିବା ଦ୍ୱାରା ଅବସାଦ ଏବଂ ଉଦ୍ବେଗ ହ୍ରାସ ପାଇଥାଏ।